ଶିକ୍ଷକଙ୍କ ମାଡ଼ରେ ଆହତ ହେଲେ ପଞ୍ଚମ ଶ୍ରେଣୀ ଛାତ୍ର ସନ୍ଦୀପ୍ତ ମିଶ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ସ୍ଥିତ ଭାଗବତ ପ୍ରାଥମିକ ବିଦ୍ୟାଳୟରେ। ସାର୍ ଆମକୁ ମାରିଛନ୍ତି ଗୌରାଙ୍ଗ ସାର୍, ପିଲାମାନେ ପାଟି କରିଥିବାରୁ ଆମ ସାର୍ ଆସି ମାରିଲେ, ତମଜୁ ମାରିଲେ, ହାତର ନଖ ଉପୁଡ଼ି ଯାଇଛି। ଗତ 17 ତାରିଖ ଗୁରୁବାର ଦିନ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ହୋହାଲ୍ଲା କରିଥିଲେ। ସେହି ସମୟରେ ଅତିରିକ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ମହାନ୍ତି ରାଗିଯାଇ ପିଲାମାନଙ୍କୁ ବାଡ଼ିରେ ପିଟିଥିଲେ, ଫଳରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଛାତ୍ର ସନ୍ଦୀପ୍ତ ମିଶ୍ରଙ୍କ ଆଙ୍ଗୁଠି ଫାଟି ନଖ ଉପୁଡ଼ି ଯାଇଥିଲା। ଏଥିସହ ଛାତ୍ର ଜଣକ ପାଣି ମାଗିବାରୁ ଶିକ୍ଷକ କହିଥିଲେ, ତୁ ମରିବା ପରେ ପାଣି ମିଳିବ। କଣ୍ଟା ବାଡ଼ିରେ ମାରିଛନ୍ତି, ମାରିବାରୁ ମୋ ପୁଅର ନଖ ଉଠି ଯାଇଛି, ସେଠି ଆଣି ମେଡିକାଲ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି। ଆଜ୍ଞା, ଯେଉଁ ଆଗରୁ ଏମିତି 2-3 ଥର ହେଲାଣି, 2-3 ଥର ଘଟଣା ହେଲାଣି, ସାର୍ମାନେ ଭୁଲ ଫୁଲ ମାଗିଛନ୍ତି, ଭୁଲ ମାଗିସାରିଲେ ପିଲାଙ୍କୁ ଏମିତି ଅସ୍ଥିରତା ମାଡ଼, ଏମିତି ପିଲାମାନେ କ'ଣ ଏମିତି କଲେ ଯେ ଅସ୍ଥିରତା ଏମିତି ଏତେ ମାନେ ରାଗିକି ମାରିବାର କାମ କ'ଣ। ଅନ୍ୟପଟେ ଏହି ଘଟଣାକୁ ନେଇ ଛାତ୍ର ଜଣକ ନିଜ ବାପାଙ୍କୁ ଏହି ବାବଦରେ ଡରିକି କିଛି କହିନଥିଲେ, କିନ୍ତୁ ଗତକାଲି ତାଙ୍କ ବାପା ଗୋବିନ୍ଦ ଚନ୍ଦ୍ର ମିଶ୍ର ପଚାରିବାରୁ ଛାତ୍ର ଜଣକ କାନ୍ଦି କାନ୍ଦି ବାପାଙ୍କୁ ସବୁ କଥା ଜଣାଇଥିଲେ। ଏ ବାବଦରେ ଟାଉନ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅତିରିକ୍ତ ପ୍ରଧାନ ଶିକ୍ଷକ। ମୋତେ ଯାହା କହିବେ, ଯେଉଁଠି କହିବେ, ମୁଁ ଜମା ମାରିନି। କାହିଁକି ଆଣିଛନ୍ତି ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ଜମା ମାରିନି।